ଏଠି ପାଣି ବସିଛି ପିଠା ହବ ସେଠି ପାଇରେ ସମସ୍ତେ ଅଛନ୍ତି ଆଉ ନନା ବି ଆଇଛି ଆମର ଏଠି ଆଇଛି ପିଠା ସଇଲି ପିଠା ସଇଲି ନା ନାଇଁ ଯେ ପିଠା ସରିନି ମାମା ଏଠି ବସିଥିଲା ନଡ଼ିଆ କରୁଥିଲା ମାମା ପୁରା ନୂଆ ଲୁଗାଟା ପିନ୍ଧିଛି ମାମା ନୂଆ ଲୁଗା ପିନ୍ଧିଛି କହୁଛି ମତେ ଫଟୋ ନା ନା କିନ୍ତୁ ବଢ଼ିଆ ଲୁଗାଟା ପିନ୍ଧିଛି ଦେଖିବି ଆପଣମାନେ ରହିଥାନ୍ତୁ ସେ ସାଇଜ୍ ସୁଇଜ୍ ହେଇଯାଉ ଆପଣଙ୍କୁ ଦେଖେଇବି ଦେଖୁନାହାନ୍ତି କେମିତି ବଢ଼ିଆ ଦେଖାଯାଉଛି ଲୁଗାଟା ମାମା ଅନେଇଲୁ ବଢ଼ିଆ ଲୁଗାଟା ପିନ୍ଧିନି ମତେ କହୁଛି ମୁଁ ଭଲ ଲୁଗା ପିନ୍ଧିନି ଏତେ ସୁନ୍ଦର ଲୁଗା ଆପଣମାନଙ୍କୁ ଏପଟୁ ଦେଖାଉଛି ଦେଖ ମାମା ଅନା ବଢ଼ିଆ ଲୁଗାଟା ପିନ୍ଧିଛି ମନା କରୁଛି କହୁଛି ଭଲ ଲୁଗା ପିନ୍ଧିନି ପିଠା ହେଇସାରିଲେ ହେଇନି ମାମା ମନା ହେଇନି ସତରେ ପିଠା ହେଇନି ମତେ କୋଉଠି ପିଠା ଆସିବ ପିଠା ମୁଁ କରିବି ଦିଦି ଗାଧେଇକି ନୂଆ ଡ୍ରେସ୍ କାହିଁ ପିନ୍ଧିନି ମିଠି ଫୋନ୍ କରିଥିଲା ଆସିବ ବା କହିଲା 11ଟା ବେଳକୁ ଯିବି ମତେ ଆସିବ ନେବା ପାଇଁ 11ଟା 12ଟା ପିପିଲ ଠିକ ଚାଲନ୍ତୁ ଯିବା ଦେଖିବା ସୁଜି ପଡ଼ିବ କେମିତି କ'ଣ ପ୍ରୋସେସରେ ପିଠା ହେଉଛି ଆପଣମାନଙ୍କ ସହ ସେୟାର କରିବି ଚାଲନ୍ତୁ ଦେଖିବା ଖାଇସାରିଲୁ ଭୋଗ ଖାଇଥିଲୁ ବାବୁ କ'ଣ କରୁଛୁ ହେ କୋଉଠୁ ଆଣିକି ଏମିତି ଗୁଡୁ ଖୁଆଇଦବ ଜତା ସରିକି ଗଢାରି ନା ଜାଳ ଦିଅ ଏଇ ମାମା ତୁ ସେପଟେ ବସିକି ଜାଳ ବଡ ଭଉଣୀ ତ ସେ ବଡ ଭଉଣୀ ବେଳେ କେନ୍ତା ବୁଝୁ ବଡ ଭଉଣୀ ତ ତୁ ମୋର ପିଠାଟା ଦେଖି କେମିତି ହେଇଛି ହେଇଛି ଆଉ ଯାଇ ଆଣିବିନି ଏଠି ପିଠା କରୁଛି ଆପଣ କିଛି କହୁଛନ୍ତି ଆଉ ଥରେ କହିଲେ ଟିକେ ମୁଁ କହିଲି ସେ ଚାକିରି କରିଛି ବୋଲି ରୋଷେଇ କରିବେନି ରୋଷେଇଟା ଆମର ଜାଳ ଘର ଯୋଉ ଦେଖାଯାଉଛି ଏଇଟା ଜାଳ ଘର ଥିବ ଏଇଟା ହଉଛି ଆମର ଜାଳ ଘର ଆଉ ରୋଷେଇ ଘର କେବଳ ରୋଷେଇ ଘର ଆମର ଏଇଟା ଭାଡି ମାମା ଏଠି ଭାଡି ଭାଇ ଏ ଜାଳ ହେଲା ଆମ ବ୍ରୋ ଭାଇ ସବୁ ପଛରେ ରହୁଛି କିନ୍ତୁ ଆଗକୁ ଖାଲି କହୁଛି ଏମିତି କର ସେମିତି କର ୟା କର ତା କର ରିପୋର୍ଟ ମାରିଦେବି ଭିଡିଓ ଟୋଟାଲି କଟି କାହିଁକି ତୁ ସ୍ତ୍ରୀ ଦେଖି ରାଗିଉ କି ପାଞ୍ଚଟା ତ ରିପୋର୍ଟ ମାରିଲେ ଗଲା କହିଲା ଭିଡିଓ କଟି ଯିବ ସେଟା ନା ତୁ ଏମିତି କରିବୁନି ସ୍ତ୍ରୀ ରାଗିଉ କି ନା ଭାଉଜ ରାଗିଉ କଟି ଯିବ ଭିଡିଓ ଷ୍ଟ୍ରାଇକ୍ ପଡିବ ନା ଷ୍ଟ୍ରାଇକ୍ ପକେଇବୁନି ସବୁଠାରୁ ମୋ ଭିଡିଓରେ ବେଶୀ ଆସିଲା ହଁ ତୁ ରହୁନୁ ଇଏ କଣ କହୁଛି ତା ଜନ୍ମଦିନରେ ବେଶୀ ଆସିନି ଏଠି ଅନୁନୁ ଦିଦି ଆରେ ସେଇଟା ମୁଁ ବେଶୀ ଥିଲି ନା ବେଶୀ ହଁ ସେଇଥିରେ ଭଲ ଲାଗିଛି ପୁରା ଜନ୍ମଦିନରେ ପୁରା ସେ 40 ନା 42 ପଳେଇଛି ମୋର ଯେତିକି ସାଙ୍ଗମାନେ ଅଛନ୍ତି ମୁଁ କହିବି ପୁରା ଲାଇକ୍ ଦେଲି ଦାଦା ଦାଦା କହୁନି କାଇଁ ମୁଁ ଚାହୁନି ଆପଣ ଟିକେ କହନ୍ତୁ ମୁଁ ଚାହୁନି ଆମ ମାମାଲି ଫେମସ ହଉ ଆଚ୍ଛା ମଜରେ ତା ମୁଇଗ ଆଉ ରହିବନି ସେ ରହିଛି ପାଖରେ ଦେଲୁ କେମିତି ଉଡିବି ଜାଳ ଦେ ଫୋପଡା ଦେ ପାଞ୍ଚ ମିନିଟ୍ में उड़ती है ଜାଳ ଦେ ଆପଣ କେମିତି ଯୋଉ ବିକ ମାଗିଲା ଭଳିଆ କାଇଁ ଦେଖାଉଛନ୍ତି ଉର୍ଦ୍ଦନିସ୍ତା ड्रेस में से
କରୁଛି ପୁରା ପୁରା ଦଶହରା ପାଳନ କରୁଛି ନା ଭାଇ କି ବା ଆସିବନି ଭାଇ ମନା କଲା କ୍ୟାମେରା ସାମ୍ନା ବସିବନି ପଛପଟେ କରିବ ଦଶହରା ପାଳନ କରୁଛି ହେଲେ ମୋତେ ଆଉ ସେଇଟା କଣ ଦଉଛୁ ଏଇଟା କଣ ବଡା ପତ୍ର ମୁହିଁ ପଇସା ପତ୍ର ନାହିଁ ଆଉ ଗୁଡଟା ଆଣିକି ପଚାର ତୁ ଦଣ୍ଡ ଚିତା ଏଡ ବଡ ଦଉଛୁ ତୁ ଯେମିତି ପିଠା ଗୋଡାଇନି ମମି କୁଆଡେ ଗଲା ଛୋଟଟା ଦେ ପରିବା ବେସର ତରକାରୀ ବେସର ବେସର ହବ ତାହେଲେ ବେସର ଆଉ କଣ ମୁଁ ଖାଇବିନି ନା ତାହେଲେ କେହି ଖାଇବିନି କଣ କଣ କାଟିଛୁ ଦେଖିବା ପୋଟଳ ଛୁଇଁ ଆଉ କଣ କଟା ହବ ବାଇଗଣ ଆଳୁ ବାଇଗଣ ସାରୁ କଖାରୁ ଆଳୁ ଭଣ୍ଡା ଖଟା ବସିଛି ଦିଦି ଖଟା ବସିଛି ଟିକେ ଦେଖିବା କେମିତି କଣ ଖଟାଟା ଏଇଟା କୋଉ ଖଟା ବା ଦିଦି ଏଇଟା କୋଉ ଖଟା କିଲୋ ଡାଲମାଟା ହେଇକି ଥୁଆ ହେଇ ସାରିଲାଣି ଦିଦି ୟାକୁ ଡାଲମା କରିଛି ଦେଖଉଛି ଆପଣମାନଙ୍କୁ ତା କଲର୍ଟା କେମିତି କରିଛି ଡାଲମାଟା ହେଇସାରିଲାଣି ଅଲରେଡ଼ି ଏବେ ଖଟା ବସିଛି ତରକାରୀ କରିବ ବୋଲି ପରିବା କାଟୁଛି ସେଠି ବସିକି ଚାଲନ୍ତୁ ଯିବା ଏବେ ଆମ ବାରି ବୁଲି ଦେଇକି ଆସିବା ଟିକେ ଏପଟେ ବି ଅଛି ଜାଗା ଗଡ଼ିଆଟା ଏଇଟା ଆମ ଗଡ଼ିଆ ଏଠି ଆମ ଘର ସେଟା ଆଗକୁ ରହୁଛନ୍ତି ସେ ଗଡ଼ିଆକୁ ଯିବାକୁ ବାଟ ଯେ ପୁରା କି ଯିବା ଆସିବା କରୁନାହାନ୍ତି ତ ସେପଟେ ତୁଠ ହେଇଯାଇଛି ସେପଟେ ଯିବା ଆସିବା କରୁଛନ୍ତି ବାହାରି ତ ବହୁତ ବଡ଼ କିନ୍ତୁ ବୁଲିବ କିଏ ଏତେ ଭିତରେ କେମିତି ଯିବ ଶାଢ଼ୀକି ବି ଆହୁରି ଅଛି ଶାଢ଼ୀକି ମୁଁ ଯିବିନି ଏଇଠୁ ହିଁ ଦେଖି ଦେଉଛି ଶାଢ଼ୀକି ଅଛି ଆହୁରି କେତେ ସାରା ମମି ଯାଇଛି ସାଡ଼େ ଚାଲନ୍ତୁ ଯିବା ଆକାଶଟା କେମିତି ଦେଖାଯାଉଛି ଦେଖନ୍ତୁ ଆପଣ ନିଜେ କେତେ ସୁନ୍ଦର ଦେଖାଯାଉଛି ଆକାଶ ଆଜି ଚାଲନ୍ତୁ ଏବେ ଯିବା ଘରକୁ ଆଉ ଗୋଟେ କେବେ ବାରିଟା ଟିକେ ଶୁଖି ଶିଖି ଯାଉ ଆପଣମାନଙ୍କୁ ଦେଖେଇବି ପୁରା ବାରିଟା ଆପଣମାନଙ୍କୁ ଦେଖେଇବି ଏଇଟା ଆମ କରମଙ୍ଗା ଗଛ କରମଙ୍ଗା ବି ହେଇଛି ଦେଖୁଥିବେ କରମଙ୍ଗା ହେଇଛି କେତେ ସାରା ହେଇଥିଲା ବହୁତ ସାରା କିନ୍ତୁ ସବୁ ଝଡ଼ିକି ଏମିତି ସବୁ ତଳେ ପଡ଼େ ଆଉ ନେଇକି ସବୁ ଖଟା ଇଏ କରାନ୍ତି ହେଇଛି ଏମିତି ସବୁ ପଣସ ବି ଅଛି ସେଠି हाय गाइस आमर ए दशहरा जो पूजा हम तो भाईना आसिक पहुँची गले आसिक 1:30 टाइम है टाइम भी देखिए तो चलतु देखिए भाईना सब कौन कौन करुँच रहीकि देखु था चलतु ए देखिए भाईना कौन करेंगे मुर्ज हरिका पकेबे केमती कौन कर चलतु देखिए
କହୁଛ यस सर କଣ କହୁଛନ୍ତି ओ जे तमर पूजा उस तो से कथा कहउले ଆପଣଙ୍କର ପୂଜା ହେଇନି କି हमर सब पूजा पूजा सब सही हेलो अरे कोन पूजा छी कोइटा घंटाया पूजन जो पूर्वस्य जगत घंटा तुनेन गंधन पुष्पाणि पोषटः रूपं स्वाहादिकं स्वादिवन्ते आचमनियस्तः आगमात् देवानां गमनात् राक्षसः पुत्रः धर्मवतु भयेषः वन्दने मन्त्रं पूज प्रियतां ओम भूर्वसपति पाग्ने नमो पाग्ने गन्धो नमः पुष्पाणि पोषटः रूपं स्वादिवन्ते आचमनियमसदाः भवति पाग्ने कर्म साक्षते हे विघ्नकृत जावत् पूजा समस्त सत्त्वात्मकं ओम सर्व अपसर्पति ଗ୍ୟାସ୍ ଏବେ ପୂଜା ସରିଗଲାଣି ତ ପୂଜାରୀ ପଳେଇଲଣି ଡାଲି ଖଟା ପାମ୍ପଡ଼ ठीक है दीदा ठीक है
ବ୍ୟସ୍ତତା ଭିତରେ ରହିଯାଇଥିଲି ଆଉ ଭିଡ଼ିଓ ବନେଇ ପାରି ନଥିଲି ସେଥିଲାଗି ମୁଁ ଆଜି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।